ଆସ ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପର ନାମ ହେଲା ଭଲ ବନ୍ଧୁ। ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା। ଦିନେ ଅପରାହ୍ନରେ ସେ ପାଖ ଝରଣାକୁ ପାଣି ପିଇବାକୁ ଗଲା। ଯେତେବେଳେ ସେ ଝରଣାରୁ ପାଣି ପିଇ ଫେରୁଥିଲା, ଗୋଟିଏ ମୁନିଆ କଣ୍ଟା ତା ଗୋଡ଼ରେ ଗଳିଗଲା। ହାତୀଟି ଯନ୍ତ୍ରଣାରେ ଜୋରରେ ଚିତ୍କାର କଲା। ସେ କଣ୍ଟାକୁ କାଢ଼ିବାକୁ ବହୁତ ଚେଷ୍ଟା କଲା, ହେଲେ ପାରିଲା ନାହିଁ। ସେତିକିବେଳେ ଠେକୁଆଟିଏ ସେଠିକି ଆସିଲା। ସେ ଦେଖିଲା ଯେ ହାତୀଟି ଯନ୍ତ୍ରଣା ଭୋଗୁଛି। ସେ ତା ପାଖକୁ ଗଲା ଓ ଧୀରେ କରି କଣ୍ଟାକୁ କାଢ଼ିଦେଲା। ହାତୀ ଠେକୁଆକୁ ଧନ୍ୟବାଦ ଜଣାଇଲା। କିଛି ଦିନ ଗଲା। ଠେକୁଆ ଗାତଟିଏ ତିଆରି କରୁଥିଲା। ହଠାତ୍ ଗୋଟିଏ ଗଧିଆ ସେଠି ପହଞ୍ଚି ଯାଇ ଠେକୁଆକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ଗଧିଆକୁ ଦେଖି ଠେକୁଆ ଭୟରେ ଚିତ୍କାର କଲା। ହାତୀ ସେହି ବାଟ ଦେଇ ଯାଉଥିଲା। ସେ ଠେକୁଆର ଚିତ୍କାର ଶୁଣିଲା ଓ ତୁରନ୍ତ ସେଠିକି ଆସିଲା। ସେ ଠେକୁଆକୁ ନିଜ ଶୁଣ୍ଢରେ ଉଠାଇ ନେଲା। ନିଜ ପିଠିରେ ଧୀର ଭାବେ ବସାଇଲା। ହାତୀକୁ ଦେଖି ଗଧିଆ ଭୟଭୀତ ହୋଇଗଲା। ଠେକୁଆ ହାତୀକୁ କହିଲା, ବହୁତ ଧନ୍ୟବାଦ ମହାଶୟ। ସେହି ଦିନଠାରୁ ହାତୀ ଓ ଠେକୁଆ ଦୁହେଁ ଭଲ ସାଙ୍ଗ ହୋଇ ରହିଲେ। ଏହି ଗପ ମାଧ୍ୟମରୁ ଆପଣ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।